ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଲଭ୍ ୟୁନିଭର୍ସିଟିକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଟପିକ୍ ନେଇ ଆସିଛି। ତ ଆଜିର ଟପିକ୍ ଅଛି କି ଫ୍ରେଣ୍ଡସ୍, କିପରି ଆପଣ ଜାଣିପାରିବେ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଆଉ ଭଲ ପାଉନାହାନ୍ତି ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଉଛି ଫ୍ରେଣ୍ଡସ୍, କଥା କଥାରେ ଟଣାଓଟରା ବା ଝଗଡ଼ା ଆରମ୍ଭ କରିବା। ଆପଣ ସାଥୀଙ୍କ ସହିତ ଯେକୌଣସି କଥା ହେଲେ ବି ସେ କୌଣସି ନା କୌଣସି କଥାକୁ ଟଣାଓଟରା ହୋଇ ଝଗଡ଼ା ଆରମ୍ଭ କରିନେଉଛନ୍ତି। ଆପଣଙ୍କ ପ୍ରତ୍ୟେକ କଥା ତାଙ୍କୁ ବିରକ୍ତ ଲାଗୁଛି ବୋଲି କହୁଛନ୍ତି, ତେବେ ବୁଝି ରଖିବା ଉଚିତ ଯେ ସେ ଆପଣଙ୍କୁ ଆଉ ପସନ୍ଦ କରୁନାହାନ୍ତି। ସେଥିପାଇଁ କଥା ଆରମ୍ଭ କରିବାରୁ ଝଗଡ଼ା ଲଗାଇ 2ରୁ 3 ଦିନ ପର୍ଯ୍ୟନ୍ତ କଥା ବନ୍ଦ କରିଦେଉଛନ୍ତି। ନେକ୍ସଟ କଥା ହେଉଛି ଫ୍ରେଣ୍ଡସ୍, ହଁ ନାଁରେ ଉତ୍ତର ଦେଉଥିଲେ। ହଁ ଫ୍ରେଣ୍ଡସ୍, ଆପଣ ମୋବାଇଲରେ ବିଭିନ୍ନ ପ୍ରକାର କଥା ପଚାରୁଥିଲେ ହିଁ ସେ କେବଳ ହଁ ନାଁରେ ଉତ୍ତର ଦେଉଛନ୍ତି କି, ତେବେ ଜାଣି ରଖନ୍ତୁ କି ଆପଣଙ୍କ ପାଇଁ ତାଙ୍କ ମନରେ କିଛି ନା କିଛି ଖରାପ ଭାବନା ଚାଲୁ ରହିଛି। ନେକ୍ସଟ କଥା ହେଉଛି ଫ୍ରେଣ୍ଡସ୍, ଫୋନ୍ ଉଠାଇବା ଜରୁରୀ ମନେ କରୁନାହାନ୍ତି। କେବଳ ଏତିକି ନୁହେଁ ଫ୍ରେଣ୍ଡସ୍, ଆପଣ ବାରମ୍ବାର କଲ୍ କରି ଚାଲିଥିବେ, ହେଲେ ସେ ଫୋନ୍ ଉଠେଇ କହିବେ, "ମୁଁ ବ୍ୟସ୍ତ ଅଛି, ମୋତେ ବାରମ୍ବାର କଲ୍ କରି ବିରକ୍ତ କର ନାହିଁ।" ନେକ୍ସଟ କଥା ହେଉଛି ଫ୍ରେଣ୍ଡସ୍, ସମୟ ନାହିଁ ବୋଲି ବାହାନା କରିବା। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଏପରି ସମୟ ଆସିଥିବ ଯେବେ ସାଥୀଙ୍କ ନଜର ଆପଣଙ୍କ ଉପରୁ ହଟୁ ହିଁ ନଥିବ। କିନ୍ତୁ ଏବେ ଏଭଳି ସମୟ ଆସିଛି କି ସାଥୀ ଆପଣଙ୍କ ଉପରେ ଧ୍ୟାନ ଦେବାକୁ ସମୟ ନାହିଁ ବୋଲି ବାହାନା କରି ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି କି? ଫ୍ରେଣ୍ଡସ୍, ଯଦି ଏପରି ଲକ୍ଷଣ ଦେଖାଯାଉଛି, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ସାଥୀ ଆପଣଙ୍କୁ ଆଉ ଭଲ ପାଉନାହାନ୍ତି ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ହିଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମକୁ ଆପଣମାନେ କମେଣ୍ଟ ବକ୍ସରେ